ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଭାରତ ବଚାଓ ଆନ୍ଦୋଳନ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ସୁରତରେ ଭାଇ ଭଉଣୀ, ମା ମାଉସୀମାନେ ଯେଉଁ ରହିକିରି ଦୁଃଖ କଷ୍ଟ ଭୋଗିକିରି, ନ ଖାଇ ନ ପିଇକିରି ଯେଉଁ ଗାଁକୁ ଯାଉଛନ୍ତି, ଗାଁକୁ ଯିବା ପରେ ଆମର ଗ୍ରାମର ଭାଇମାନେ ବିଭିନ୍ନ ପ୍ରକାର ଭାଷାରେ ସେମାନଙ୍କୁ ଗାଳି ଗୁଲଜ କରୁଛନ୍ତି। ଏଇ ଗୋଟେ ନିନ୍ଦନୀୟ ଘଟଣା। କ'ଣ ସେମାନଙ୍କର ଅଧିକାର ନାହିଁ ଓଡ଼ିଶାରେ, ଭାରତ ବର୍ଷରେ ରହିବାକୁ? ଗୋଟେ ଭାରତ ନାଗରିକ ହିସାବରେ ସେମାନଙ୍କର ସମସ୍ତଙ୍କର ହକ୍ ଅଛି ନିଜ ଇଟା ମାଟିକି ଯାଇ ରହିବା ପାଇଁ। ସେମାନେ କାହିଁକି ସେମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ, ଗାଳି ଗୁଲଜ କରୁଛନ୍ତି? ଯେଉଁମାନେ, ଯେଉଁ ଭାଇ ଭଉଣୀମାନେ ଗାଳି ଗୁଲଜ କରୁଛନ୍ତି ଆମର ସୁରତ ଭାଇ ଭଉଣୀମାନଙ୍କ ଉପରେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟ ଅନୁଷ୍ଠାନ ନିଆଯାଉ, ମୁଁ ପ୍ରଶାସନକୁ ଅନୁରୋଧ କରୁଛି। ଆଉ ଆଜି ଗାଁରେ ନାଟ ହଉ, ନାମଯଜ୍ଞ ହଉ, ଯେଉଁ ବି କିଛି ପର୍ବପର୍ବାଣୀ ହଉ, କହୁଛନ୍ତି, "ଭାଇ, ଆଉ ଆଜି ଆମ ଗାଁରେ ଯାତ୍ରା ହେବ, ଆମ ଟିକେ ଏତେ ପଇସା ଦିଅ, ଆମେ ଏଇଟା କରିବୁ।" ସେତେବେଳେ ମାଗିକିରି ନେଉଛନ୍ତି। ଆଉ ଏବେ କ'ଣ କରୋନା ପରିସ୍ଥିତିରେ ମହାମାରୀ ରୂପରେ ସେମାନଙ୍କୁ ଗାଳିଗୁଲଜ କରିବାଟା କ'ଣ ଠିକ୍? ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ଲୋକ ଓଡ଼ିଶାର, ଆମର ଓଡ଼ିଶାକୁ ପ୍ରତ୍ୟେକ ମାସରେ ସୁରତରୁ 600, 6.5 କରୋଡ଼ ଟଙ୍କା ଯାଉଛି। ଯିବା ଭିତରେ ଆମ ଓଡ଼ିଶା ଉନ୍ନତି ହେଉଛି ଆଉ ଓଡ଼ିଶା ଯୋଗୁରୁ ସୁରତର ମାଲିକମାନଙ୍କର ବି ଉନ୍ନତି ହେଉଛି। ସେଥିଯୋଗୁରୁ ସବୁ ଭାଇମାନଙ୍କୁ କୁହାଯାଉଛି ଯେ ଏମିତି ବ୍ୟବହାର କରନ୍ତୁ ନାହିଁ। ଜୟ ଜଗନ୍ନାଥ।